ଗାଁ ଏବଂ ମିହିରା କଟକ ଜିଲ୍ଲାର ଏକ ଛୋଟ ଗାଁ ରାଘବପୁର। ଗାଁଟା ବହୁତ ସୁନ୍ଦର କ୍ଷେତଖଣ୍ଡ, ନାଳା, ବକୁଳ ଗଛ ଏବଂ ସ୍ୱାଭାବିକ ସାନ୍ତ୍ୱନାରେ ଭରିଥିଲା। ଏହି ଗାଁରେ ରହୁଥିଲେ ଏକ 20 ବର୍ଷିଆ ଝିଅ ମିହିରା। ସେ ଶାନ୍ତ, ମିଷ୍ଟିହସ୍ତର, ନିର୍ମଳ ହୃଦୟର ମାଲିକା। ଘରେ ଥିଲେ ମା ଏବଂ ଛୋଟ ଏକ ଭାଇ ବିମଳ। ବାପା ବହୁତ ଆଗରୁ ଦେହଛାଡ଼ କରିଥିଲେ। ସେଥିଠାରୁ ଘରର ଭାର ମିହିରା ଏବଂ ମାଙ୍କ ଉପରେ ପଡ଼ିଥିଲା। ମିହିରା ବହୁତ ପଢ଼ନ୍ତିଆ ଏବଂ ଦୟାଳୁ, ଗାଁରେ ସମସ୍ତଙ୍କ ପ୍ରିୟ। କିନ୍ତୁ ତାଙ୍କ ଜୀବନର ଏକମାତ୍ର ଅନ୍ଧକାର ଦରିଦ୍ରତା। ଏତିକି ଦରିଦ୍ରତା ମଧ୍ୟରେ ମଧ୍ୟ ମିହିରା ନିଜର ସ୍ୱପ୍ନକୁ ଛାଡ଼ି ଦେଉନଥିଲା। ସେ ଚାହୁଁଥିଲା ଶିକ୍ଷିକା ହେବାକୁ। ତା ପାଇଁ ସେ ମନ ଲଗାଇ ପଢ଼ୁଥିଲା। କିନ୍ତୁ ସ୍ୱପ୍ନ ପଥରେ ସବୁବେଳେ ଗଛି ନଥାଏ। ପଥରେ ବହୁତ ବାଧା, ଦୁଃଖ, ପରୀକ୍ଷା ରହେ। ସେଠି ମଧ୍ୟରୁ ଗୋଟିଏ ଦିନ ମିହିରାର ଜୀବନରେ ପ୍ରବେଶ କଲେ ଏକ ଛୋଟ ଆଲୋକ, ସୌରଭ। 2. ପ୍ରଥମେ ଦେଖା ସୌରଭ ଗାଁର ନୂତନ ସରକାରୀ ଶିକ୍ଷକ। ସହରର ଜଣେ ଶାନ୍ତମନ, ଅଧ୍ୟୟନଶୀଳ, ଦୟାଳୁ ଠାକୁର। ପାଠଶାଳାରେ ନିଯୁକ୍ତି ହୋଇଥିବାରୁ ସେ ପ୍ରତିଦିନ ମିହିରାଙ୍କ ଘର ପାଖରୁ ଯାଉଥିଲେ। ଗୋଟିଏ ସକାଳେ ମିହିରା ନଳରୁ ପାଣି ଭରୁଥିବା ବେଳେ ରୋଡ଼ରେ ସୌରଭଙ୍କ ସାଇକେଲ ଧଡ଼ାମ କରି ଗିରି ପଡ଼ିଲା। ମିହିରା ଅଦ୍ଭୁତ ହୋଇ ଦେଖିଲା। ସାଇକେଲରେ ରସି ଖୋଲିଗଲା ଏବଂ ସେ ଧଡ଼ାଇ ପଡ଼ିଲେ। ମିହିରା ଦୌଡ଼ିଗଲା। ସାର୍, ଠିକ୍ ଅଛନ୍ତି? ସୌରଭ ଲଜ୍ଜିତ ହେଲେ। ହଁ, ମୁଁ ଭଲି। ଅଳ୍ପ ଗଞ୍ଜିଲି। ମିହିରା ସାଇକେଲ ଠିକ୍ କରିଦେଲା ଏବଂ ହସିଲା। ଏବେ ଯାଇପାରିବେ? ରସି ବାନ୍ଧିଦେଲି। ସୌରଭ ତାକୁ ଆଶ୍ଚର୍ଯ୍ୟ ଭାବରେ ଦେଖିଲେ। ତୁମେ ଏତେ ଭଲ ଭାବରେ ରସି ବାନ୍ଧିଲା କେମିତି? ଗରିବ ଘର ସାର୍, କାମ କରିବା ଶିଖିବାକୁ ପଡ଼େ। ସେହି ଦିନରୁ ସୌରଭଙ୍କ ମନରେ ମିହିରା ପ୍ରତି ଏକ ଅଜଣା ସମ୍ମାନ, ଆଦର ଏବଂ ମାୟା ଜନ୍ମ ନେଲା। କିନ୍ତୁ ସେ ନିଜ ଭିତରେ ରଖିଲେ। 3. ଅପେକ୍ଷା ଏବଂ ଦୂରତା। ପାଠଶାଳାର କିଶୋରୀମାନେ ସୌରଭଙ୍କୁ ବହୁତ ପସନ୍ଦ କରୁଥିଲେ। କିନ୍ତୁ ସୌରଭଙ୍କ ଚକ୍ଷୁ ତଥାପି ପ୍ରତିଦିନ ସେହି ଏକ ଝିଅକୁ ଖୋଜୁଥିଲା, ମିହିରାକୁ। ମିହିରା ମଧ୍ୟ ସୌରଭଙ୍କ ଶାନ୍ତଭାବ, ନମ୍ରତା ଏବଂ ମାନବତାକୁ ଦେଖି ଭିତରେ ଗୋଟିଏ ଅଜଣା ଭାବ ସୃଷ୍ଟି ହେଉଥିଲା। କିନ୍ତୁ ସେ ନିଜକୁ ନିଜେ ଭୁଲାଇ ଦେଉଥିଲା। ଗରିବ ଘରର ଝିଅ, ମୁଁ ତାଙ୍କ ଯୋଗ୍ୟ କି? ସେ ନିଜର ଭାବକୁ ମନରେ ଦବାଇ ରଖିଥିଲା। 4. ମାତୃଚିନ୍ତା ଓ ଦୁର୍ଦ୍ଦିନ। ମିହିରାଙ୍କ ମା ବିକାଶୀ ଜଣେ ଶକ୍ତିଶାଳୀ ନାରୀ ଥିଲେ, କିନ୍ତୁ ସେ ମିହିରା ପାଇଁ ଚିନ୍ତିତ ଥିଲେ। ମିହିରା ମାଙ୍କୁ ଶିକ୍ଷିକା ହୋଇ ସୁଖ ଦେବାର ପ୍ରତିଜ୍ଞା କଲା। ଗୋଟିଏ ଦିନ ମିହିରାଙ୍କ ମା ଅଚାନକ ବେହୋସି ହେଉଛନ୍ତି। ଡାକ୍ତର କହିଲେ, ହୃଦୟର ସମସ୍ୟା। ଆପାତତଃ ଅପରେସନ ଲାଗିବ। ଖର୍ଚ୍ଚ 75,000 ଟଙ୍କା। ଘରେ ଥିବା ସଞ୍ଚୟ ମାତ୍ର 4,000 ଟଙ୍କା ଥିଲା। ମିହିରାର ସଂଗ୍ରାମ ଆରମ୍ଭ ହେଲା। ଏଥିରେ ସୌରଭ ଶୁଣିଲେ। ସେ ନିଜ ଦରମାରୁ 20,000 ଟଙ୍କା ନେଇ ମିହିରାଙ୍କ ହାତରେ ଦେଲେ। ମିହିରା ଆଶ୍ଚର୍ଯ୍ୟ ଓ କୃତଜ୍ଞତାରେ କାନ୍ଦି ପଡ଼ିଲା। ସୌରଭ କହିଲେ, ମା, ଆମ ସବୁର ମା। ତାଙ୍କୁ ବଞ୍ଚାଇବା ମୋର ଦାୟିତ୍ୱ। ସେହି ଦିନରୁ ମିହିରାଙ୍କ ହୃଦୟରେ ସୌରଭଙ୍କ ପାଇଁ ଗଭୀର ପ୍ରେମର ଦେଉଳ ଗଢ଼ି ଉଠିଲା। 5. ଅପରେସନ, ପ୍ରେମ ଓ ବିଚ୍ଛେଦ। ଅପରେସନ ସଫଳ ହେଲା। ମା ମିହିରାକୁ କହିଲେ ଯେ ଯଦି ସୌରଭ ତାଙ୍କୁ ପ୍ରସ୍ତାବ ଦିଅନ୍ତି ତେବେ ସେ କେବେ ନା କରିବ ନାହିଁ। ସୌରଭ ଓ ମିହିରାଙ୍କ ମଧ୍ୟରେ ସମ୍ପର୍କ ଗଭୀର ହେଲା। ଗୋଟିଏ ସନ୍ଧ୍ୟାରେ ସୌରଭ ନିଜର ପ୍ରେମ ପ୍ରକାଶ କଲେ ଏବଂ ମିହିରା ମଧ୍ୟ ତାଙ୍କୁ ଗ୍ରହଣ କଲେ। କିନ୍ତୁ କିଛିଦିନ ପରେ ଏକ ଦୁଃଖଦ ଖବର ଆସିଲା। ସୌରଭଙ୍କ ବାପାଙ୍କ ହୃଦ୍ରୋଗ କାରଣରୁ ସେ ହଠାତ୍ ଭୁବନେଶ୍ୱର ଯାଇଛନ୍ତି। 15 ଦିନ ପରେ ଖବର ମିଳିଲା ଯେ ସୌରଭଙ୍କ ବାପା ଦେହଛାଡ଼ କରିଛନ୍ତି ଏବଂ ସେ ସ୍ଥାୟୀ ଭାବେ ସହରକୁ ଚାଲିଯାଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଲା। ମିହିରା ଏହା ଶୁଣି ମର୍ମାହତ ହେଲେ। 6. ଅପେକ୍ଷାର ବର୍ଷ ଓ ପୁନଃ ଦେଖା। ମିହିରା ଦୀର୍ଘ 6 ବର୍ଷ ଅପେକ୍ଷାରେ ରହିଲେ। ସେ ନିଜ ପ୍ରତିଜ୍ଞା ପୂରଣ କରି ଶିକ୍ଷିକା ହେଲେ, ମାଙ୍କୁ ସୁସ୍ଥ କଲେ ଏବଂ ଭାଇକୁ ପଢ଼ାଇଲେ। ତାଙ୍କ ହୃଦୟରେ କେବଳ ସୌରଭଙ୍କ ନାମ ଲେଖା ରହିଗଲା। 6 ବର୍ଷ ପରେ ଗୋଟିଏ ଦିନ ସ୍କୁଲରୁ ଫେରୁଥିବା ବେଳେ ସେ ଗାଁର ଚୌମୁହାନୀରେ ସୌରଭଙ୍କୁ ଦେଖିଲେ। ସୌରଭ ଆଖିରେ ଲୁହ ଧରି କହିଲେ ଯେ ପରିବାରର ସମସ୍ୟା, ବାପାଙ୍କ ରୋଗ ଓ ବିବାହ ଚାପ କାରଣରୁ ସେ ଯୋଗାଯୋଗ କରିପାରିଲେନି। କିନ୍ତୁ ମିହିରାଙ୍କୁ କେବେ ଭୁଲି ନାହାନ୍ତି ଏବଂ ବିବାହ ମଧ୍ୟ କରିନାହାନ୍ତି। ମିହିରାର ସମସ୍ତ ଯନ୍ତ୍ରଣା ଏକ ମୁହୂର୍ତ୍ତରେ ଦୂର ହୋଇଗଲା। 7. ଅନ୍ତିମ ମିଳନ। ସୌରଭ ସିଧା ମିହିରାଙ୍କ ମା ଏଙ୍କ ପାଖକୁ ଯାଇ ବିବାହ ପାଇଁ ଅନୁମତି ମାଗିଲେ। ମା ହସିଲେ, ମୁଁ ଆଗରୁ ଜାଣୁଥିଲି ମୋ ପୁଅର ଭବିଷ୍ୟତ ତୋ ସହିତ। ଏବଂ ସେହି ଦିନରେ ପ୍ରେମ, ଯାହା ଅପେକ୍ଷାରେ ଜଳିଥିଲା, ଯନ୍ତ୍ରଣାରେ ଯୋଜାଇଥିଲା, ସ୍ୱପ୍ନରେ ବଞ୍ଚିଥିଲା, ସେହି ପ୍ରେମ ସଫଳ ହେଲା। ମିହିରାର ଅପେକ୍ଷାର ଆଖିଯୁବା ଶେଷରେ ଫଳିଲା। ଗଳ୍ପର ସନ୍ଦେଶ। ପ୍ରେମ ମାନେ ଅପେକ୍ଷା, ଆସ୍ଥା, ଭରସା ଓ ଯନ୍ତ୍ରଣାକୁ ସହିବା ଶକ୍ତି। ସତ ପ୍ରେମ କେବେ ହାରେ ନାହିଁ, ସେ ଫେରିଆସେ।